ପାୱାର କଟ୍ ହେଉଛି। ପାୱାର କଟ୍ କେଉଁଠି ହେଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଅଳ୍ପ ପବନ ହେଲେ ଯେଉଁ ଆଜ୍ଞା, ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ସମୟ ସାପେକ୍ଷ ଜିନିଷ। ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ ଏକରେ। ଦ୍ୱିତୀୟରେ, ଯେଉଁ ହାରରେ ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ହାରରେ ଆମର ଯେଉଁ ସିଷ୍ଟମଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମଟା ଅଛି, 11 କେଭି ଲାଇନ୍ କୁହନ୍ତୁ ବା 33 କେଭି ଲାଇନ୍, ସେ ଲୋଡ଼ ସମ୍ଭାଳିବାର କାପାସିଟି ହେବାର ଅଛି। ଅନେକ ଜାଗାରେ ଆମେ ଦେଖୁଛୁ କି କାପାସିଟି ବାହାରେ ଯେତେବେଳେ ଲୋଡ଼ ହେଉଛି, ତାହେଲେ ତାର ପଡ଼ିଯାଉଛି ବା ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଯାଉଛି। ତେଣୁ ସେଇଟା ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର ପାଇଁ, ଗୋଟେ ଭିତ୍ତିଭୂମିର ଅଭାବ ପାଇଁ ହେଉଛି। ପାୱାର ସର୍ଟେଜ୍ ରାଜ୍ୟ ସରକାର ଅଛି ଏବଂ ରାଜ୍ୟ ସରକାର ପାୱାର ଯୋଗାଇ ପାରୁନାହାନ୍ତି ଲୋକଙ୍କୁ, ଇଏ ଶବ୍ଦ ବ୍ୟବହାର କରିବାଟା ହିଁ ଭୁଲ। ମୁଁ ବାରମ୍ବାର ଭୁବନେଶ୍ୱର ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ ମୁଁ କହିଛି, ପାୱାର କଟ୍ ଶବ୍ଦ ଗଣମାଧ୍ୟମରେ ଉଚ୍ଚାରଣ ହେବ ଅର୍ଥାତ୍ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ମୋ ପାଖରେ ପାୱାର ନାହିଁ, ତେଣୁ ମୁଁ ଯୋଗାଇ ପାରୁନି, ତେଣୁ ପାୱାର କଟ୍ କରୁଛି, ତାକୁ କୁହାଯିବ ପାୱାର କଟ୍। ଚାହିଦା ଅଛି, ମୋ ପାଖରେ ଅଧିକା ପାୱାର ଅଛି, କିନ୍ତୁ ସେ ପାୱାରକୁ ସାଧାରଣ ଲୋକ ପାଖକୁ ପହଞ୍ଚିବାକୁ ହେଲେ, ଏନର୍ଜିକୁ ପହଞ୍ଚିବାକୁ ହେଲେ, ଇଲେକ୍ଟ୍ରିସିଟିକୁ ପହଞ୍ଚିବାକୁ ହେଲେ, ଯେଉଁ ଭିତ୍ତିଭୂମି, 33 KV line, 11 KV line, LT KV line, transformer, ଚୁକ୍ତି ବିଚୁକ୍ତି ଏଇ ଜାଗାରେ ହେଉଛି। ଯାହାଫଳରେ କି ଯେହେତୁ ଧରନ୍ତୁ ଆପଣ ବଡ଼ାମେଳା ପଞ୍ଚାୟତରେ ଯଦି ବର୍ତ୍ତମାନ ଅସୁବିଧା ହେଲା, ସଟ୍ଡାଉନ୍ ନିଆଯିବ ନିଆଳ ପାଖରୁ। ତ ନିଆଳ ପାଖରୁ ବଡ଼ାମେଳା ଭିତରେ ଯେତିକି ଜାଗା ପଡ଼ିଲା, ସବୁ ଅନ୍ଧାର ରହିବେ 2 ଘଣ୍ଟା 3 ଘଣ୍ଟା। ତାକୁ ଯଦି ଆପଣ କହିବେ ପାୱାର କଟ୍ ହେଇଯାଉଛି, ପାୱାର ଆସୁନି, ତ ସେଇଟା କହିବାଟା ଯୁକ୍ତିଯୁକ୍ତ ନୁହେଁ। ରେଷ୍ଟୋରେସନ୍ କାମକୁ ନେଇକି ଯେଉଁ ଅଛି, ଚିଫ୍ ସେକ୍ରେଟାରୀ କାଲି ଯେଉଁ ଟାଟା କମ୍ପାନୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତ ସେ ନେଇକି କ'ଣ କହିବା? ନା, କହିବାର କ'ଣ ଅଛି? ଆପଣଙ୍କର ରାଜ୍ୟ ସରକାର କାମ ହେଉଛି କମ୍ପାନୀକୁ ତାଗିଦ କରି ଯେତେ ତୁରନ୍ତ ଜନସାଧାରଣଙ୍କୁ ସୁବିଧା ମୁହୈୟା କରାଇବା ଏବଂ ସେ ସରକାର ସେ ଦିଗରେ ସରକାର ତତ୍ପର ଅଛନ୍ତି। ଯେଉଁଭଳି ଭାବରେ କାଳବୈଶାଖୀ ହେଉଛି, କାଳବୈଶାଖୀ ତ ଓଡ଼ିଶା ଗଣମାଧ୍ୟମ ବା ଓଡ଼ିଶା ରାଜ୍ୟ ସରକାର କହିକି ଆସୁନି ମୁଁ କେତେ ବେଗରେ ଆସୁଛି। ତେଣୁ ଯାହା କାଳବୈଶାଖୀ ଭାଙ୍ଗିବ, ତାକୁ ଯେତେ ଶୀଘ୍ର ହ୍ୟୁମାନଲି ପସିବଲ୍ ଆମେ ତାକୁ ସେତେ ଶୀଘ୍ର ରେଷ୍ଟୋର କରିବା ପାଇଁ ପ୍ରଚେଷ୍ଟା କରିବୁ।